ଜୟ ଜଗନ୍ନାଥ ସାଙ୍ଗମାନେ। ଥରେ ଗୋଟେ ପ୍ରେମିକା ତା ପ୍ରେମିକକୁ ଫୋନ୍ କରି କହିଲା, ଆଜି ସ୍ୱାମୀ ଘରେ ନାହାନ୍ତି, ତମେ ଆସ, ଦୁଇ ଜଣ ଦେଖା ହେବା। ତ ତା ପ୍ରେମିକ ପଚାରିଲା କି ଯଦି ମୁଁ ଗଲା ପରେ ତମ ସ୍ୱାମୀ ପହଞ୍ଚି ଯାଆନ୍ତି, ତାହେଲେ କ'ଣ କରିବ? ନା, କିଛି ନାହିଁ, ମୁଁ ତାଙ୍କୁ କହିଦେବି ଘର ସଫା କରିବା ପାଇଁ ଅନଲାଇନ୍ରୁ ଜଣକୁ ଗୋଟେ ଲୋକ ମଗେଇଛି। ଇଏ କହିଲା, ଆଚ୍ଛା, ଠିକ୍ ଅଛି। ଏ ବି ପଳେଇଲା ଦେଖା କରିବାକୁ। 5 ମିନିଟ୍ ପରେ ତା ସ୍ୱାମୀ ଆସି ଘରେ ପହଞ୍ଚିଲେ। ତା ସ୍ୱାମୀ ପୁରା ଆଶ୍ଚର୍ଯ୍ୟ କି କିଏ ଘରେ। ତ ଏମାନେ ଯେମିତି ପ୍ରଥମରୁ ଆଗ କଥା ହେଇଥିଲେ, ସେମିତି ଇଏ କ'ଣ କଲା, ଗୋଟେ କପଡ଼ା ନେଇକିନା ଘର ଯେଉଁ ଝରକା କବାଟ ପୋଛିବାକୁ ଲାଗିଲା। ତ ତା ସ୍ତ୍ରୀ କହିଲା କି ଏ ଲୋକକୁ ମୁଁ ଅନଲାଇନରୁ ମଗେଇଛି ଘର ସଫା କରିବା ପାଇଁ। ତା ସ୍ୱାମୀ କହିଲା, ଆଚ୍ଛା, ଠିକ୍ ଅଛି, ଭଲ କଥା। ତାପରେ ଗୋଟେ ଗୋଟେ କରିକି ପୁରା ଘର ମାନେ ବତେଇ ବତେଇକିନା ସଫା କରେଇଲେ। ଆଗ ସବୁ ତକ କବାଟ ଝରକା ସଫା କଲା। ତାପରେ ଯାଇକିନା ଯେତିକି କିଚେନରେ ସବୁ ଥିଲା ଆସବାସପତ୍ର, ତାକୁ ସଫା କଲା। କିଚେନରେ କ'ଣ ଅନୁକୋଣ ସବୁ ସଫା କରିଲେ। ସବୁ ବାଥରୁମ୍, ରୁମ୍, ବେଡ଼ରୁମ୍ ସବୁ ତକ ତାକୁ ମାନେ ଝଡ଼ାଝୁଡ଼ି କରି ସବୁ ସଫା କରେଇଲେ ତା ସ୍ୱାମୀ କହିକିନା। ତା ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗୋଟେ ପରେ ଗୋଟେ ବତଉଥାନ୍ତି। ତାପରେ କାମ ସଇଲା। କାମ ସଇଲା ପରେ ତା ସ୍ୱାମୀ କହିଲେ, ଆଉ ବାବୁ, ତମର କେତେ ପଇସା ହେଇଛି? ତାପରେ ତା ସ୍ତ୍ରୀ କହିଲା, ଆରେ, ପଇସା କ'ଣ ଦେଉଛ? ଆଉ ମୁଁ ବା ତାଙ୍କୁ ଅନଲାଇନରୁ ଆଗ ପଇସା ଦେଇକିନା ବୁକ୍ କରିଥିଲି। ତାପରେ ତା ସ୍ୱାମୀ କ'ଣ କଲା, ଗୋଟେ 100 ଟଙ୍କିଆ ନୋଟ୍ଟେ ତାଙ୍କ ହାତରୁ ମୁଡ଼ିକିନା ଧରେଇ ଦେଲା, ବାବୁ ନିଅ, ଆଉ ତମେ ଜଳଖିଆ ଖାଇବ। ସେ ସେଇଠୁ ବାହାରି ପଳେଇ ଆସିଲା। ତା ପ୍ରେମିକ ବାହାରୁ ଆସି ଜୋତା ପିନ୍ଧୁ ପିନ୍ଧୁ ଶୁଣିବାକୁ ପାଇଲା, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ହସୁଛନ୍ତି ଆଉ କଥା ମଜା ହେଉଛନ୍ତି। ତ ଇଏ ଜାଣିପାଇଲା ଯେ ସେମାନେ ଦୁଇ ଜଣ ଯାକ ମିଶିକିନା ୟା ସାଙ୍ଗରେ ଗୋଟେ ସ୍କାମ୍ କରିଛନ୍ତି, କାରଣ ମାନେ ୟା ଦେଇକି ଘର କାମ କରେଇବା ପାଇଁ ଏମାନେ ଗୋଟେ ପ୍ଲାନିଂ କରିଛନ୍ତି। ଠିକ୍ ଅଛି। ତାପରେ ସେଇଠୁ କ'ଣ କଲା, ସେ ଅଟୋ ଧରିକି ତାର ତା ଘରକୁ ପଳେଇ ଆସିଲା। ଯେମିତି ଅଟୋରେ ଭାଇ ଓହ୍ଲେଇଛି ତା ଗେଟ୍ରେ, ସେ ଅଟୋବାଲାଟାକୁ ସେ 100 ଟଙ୍କାଟା ଦେଲା। ଅଟୋବାଲା କହିଲା, ଆଉ ଭାଇ, କ'ଣ ପାଗଳ ହେଇଗଲ ନା କ'ଣ? ନା ତମେ ବା ଏଠି ଡୁପ୍ଲିକେଟ୍ ପଇସାଟେ ଦେଇଛ? ତାପରେ ସେ ଲୋକ କହିଲା, ଡୁପ୍ଲିକେଟ୍ ପଇସା? ସତକୁ ଖୋଲିକି ଦେଖିଲା ବେଳକୁ ଭାଇ ଗାନ୍ଧୀ ନାହାନ୍ତି, ଗାନ୍ଧୀ ଜାଗାରେ ଗୋଟେ ବିଲୁଆ ଛବିଟେ ଅଛି। ଇଏ ତାପରେ ସେଇଠୁ ମନେ ମନେ ପ୍ରେମିକ କହିଲା କି, ତାପରେ ସେ ପଇସାଟି ଧରି ପିଲାଟା ମନେ ମନେ ଚିନ୍ତା କରୁଥିଲା, ହଇରେ କାଳ ନାଗୁଣୀ, ମାନେ ତୁ ମୋ ସାଙ୍ଗରେ ଥିଲାବେଳେ ବି ମୋତେ ରାମ୍ପିକିନା ଖାଉଥିଲୁ, ଆଉ ଏଇନା ବି ମାନେ ମୋତେ ମାନେ ମୋର ପ୍ରେମଟାକୁ ତୁ ଜଳାଞ୍ଜଳି ଦେଇକିନା ମୋତେ ତୋ ଘରେ ଚାକର କରିକିନା ଖଟେଇଲୁ। ହଁ, କାରଣ ଆଜିକାଲି ଦୁନିଆରେ ଯେଉଁ ମହଙ୍ଗା ହେଲାଣି ଲୋକ ରଖି ଘରେ କାମ କରିବାକୁ, ଫ୍ରିରେ ପ୍ରେମିକଟାକୁ ତ ବାହା ହେଲାଣି, ବାହା ହେବା ଆଗରୁ ତ ଶୋଷିଲା ଶୋଷିଲା, ବାହା ହେବା ପରେ ତାକୁ ଘରକୁ ଡାକି ଚାକର ପରିକା ଖଟେଇ ତାର ମାନେ ପଇସାଟା ବି ବସୁଲ କରିନେଲା।